ଯାତ୍ରା ଜଗତର ପ୍ରସିଦ୍ଧ ଖଳନାୟକ ଦୈତାରୀ ପଣ୍ଡା ଦ୍ୱିତୀୟ ସ୍ତ୍ରୀ ଏବଂ ପୁତ୍ରକୁ ଅସ୍ୱୀକାର କରିବା ନେଇ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ଅଭିଯୋଗ ଘଟଣା। ଥାନାରୁ ଅଭିଯୋଗ ଉଠାଇବା ପାଇଁ ଧମକ, ସୁରକ୍ଷା ଦାବିରେ ଥାନାରେ ଆଉ ଏକ ଏତଲା ଦେଲେ ଦୈତାରୀଙ୍କ ଦ୍ୱିତୀୟ ପତ୍ନୀ ଲତା। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଷ୍ଟାଫ୍ ନର୍ସ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ, ପୁନଃ ଯାଞ୍ଚ ସହ ମେରିଟ୍ ଲିଷ୍ଟ ପ୍ରକାଶ ପାଇଁ ଦାବି। ବାଲେଶ୍ୱର ଜିଲ୍ଲା ସୌର ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ଏବଂ ଡାକ୍ତରଙ୍କ ବଦଳିକୁ ନେଇ ତେଜୁଛି ଅସନ୍ତୋଷ। ଡାକ୍ତରଙ୍କ ନିଯୁକ୍ତି ଦାବିରେ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀଙ୍କୁ ଅଟକ ରଖି ଧାରଣାରେ ବସିଲେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗରଡ଼ି ଅଞ୍ଚଳରେ ଗଛରେ ଠାକୁରଙ୍କ ପ୍ରତିକୃତି, ଠାକୁର ଦେଖିବା ସହ ପୂଜାର୍ଚ୍ଚନାରେ ମଜୁଛନ୍ତି ସ୍ଥାନୀୟ ଲୋକେ। ଓଡ଼ିଆ ଯାତ୍ରା ଜଗତର ବିଶିଷ୍ଟ କଳାକାର ଦୈତାରୀ ପଣ୍ଡାଙ୍କର ଦ୍ୱିତୀୟ ପତ୍ନୀ ଲତା ମଣ୍ଡଳ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ଅଭିଯୋଗ କରିବା ଘଟଣା ଧୀରେ ଧୀରେ ଭିନ୍ନ ମୋଡ଼ ନେବାରେ ଲାଗିଛି। ଦୁଇ ଦିନ ତଳେ ଲତା ସିମୁଳିଆ ଥାନାରେ ସ୍ୱାମୀ ଦୈତାରୀଙ୍କ ନାଁରେ ଅଭିଯୋଗ କରିଥିଲେ। ପୂର୍ବରୁ ଦୈତାରୀ ପଣ୍ଡା ଏବଂ ଲତା ମଣ୍ଡଳ ଯାତ୍ରାପଟିରେ ଅଭିନୟ କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ପ୍ରଥମ ପତ୍ନୀ ଥିବା ସତ୍ତ୍ୱେ ଦୈତାରୀ ଲତାଙ୍କୁ ପୁରୀରେ ବିବାହ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଦୁଇଟି ସନ୍ତାନ ଜନ୍ମ ହୋଇଥିଲା ବୋଲି ଲତା ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ। ଅନ୍ୟପଟେ ସିମୁଳିଆ ଥାନାରେ ଅଭିଯୋଗ ହେବା ପରେ ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ପ୍ରସାରିତ ହୋଇଯାଇଥିଲା। ଏହାପରେ ଥାନାରୁ ଏତଲା ଉଠାଇବା ପାଇଁ ଲତାଙ୍କୁ ବିଭିନ୍ନ ମହଲରୁ ଧମକ ଆସିବାରେ ଲାଗିଛି। ଏପରିକି ତାଙ୍କୁ ହତ୍ୟା ଧମକ ଦିଆଯାଉଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ସେ ଗୁରୁବାର ଦିନ ସିମୁଳିଆ ଥାନାରେ ଆଉ ଏକ ଅଭିଯୋଗ କରିଛନ୍ତି। ରଙ୍ଗମହଲର ହିରୋ କଳାକାର ସୁବାସ ବେହେରା, ମୋ ସ୍ୱାମୀଙ୍କର ମୋର ଏଇ ଘଟଣା ପରେ ଫାଷ୍ଟ ଯେତେବେଳେ ମୋ ସ୍ୱାମୀ କହିଲେ ଯେ ମୁଁ କିଏ ତାଙ୍କୁ ଚିହ୍ନେନି, ମୁଁ ସେଥିପାଇଁ କି କେସ୍ କରିବି ବୋଲି କହିଥିଲି। ତେଣୁ ସେ ମୋତେ ଫୋନ୍ରେ କହିଲେ ଯେ ଅପା କେସ୍ କରନି, ଆଉ ସବୁ ତ ଭାଇରାଲ ହୋଇଗଲାଣି, ଆଉ ସାରା ଦୁନିଆ ଜାଣିଗଲେଣି। ଆମ ସଂଘ ତରଫରୁ 25 ଜଣ କଳାକାର ଆଉ ଦୈତାରୀ ପଣ୍ଡା ଆଉ ତାଙ୍କ ପ୍ରଥମ ସ୍ତ୍ରୀ ତାଙ୍କ ବଡ଼ ପୁଅ ଜଗା ସମସ୍ତେ ଯାଇକି ତୁମ ଘରେ ପହଞ୍ଚିବୁ। ମାନେ କାହିଁକି ଆସିବ ନା କମ୍ପ୍ରମାଇଜ୍ କରିବା ପାଇଁ? ମୁଁ କମ୍ପ୍ରମାଇଜ୍ କରିବ ମିଡ଼ିଆ ଆସିବେ ନା, ଯେଉଁ ମିଡ଼ିଆକୁ ସେ କହିଥିଲେ ଯେ ମୁଁ ଚିହ୍ନେନି ବୋଲି, ତେଣୁ ସେ ମିଡ଼ିଆ ଆସିଲେ ଯାଇକି ମୁଁ କମ୍ପ୍ରମାଇଜ୍ କରିବି। ତାପରେ କହିଲେ ହଁ ମୁଁ ଗୋଟାଏ ବେଳେ ଫୋନ୍ କରିବି, ନହେଲେ ତାପରେ ମୁଁ କହିଲି ନାଇଁ ମୁଁ କେସ୍ କରିବି ଆଉ ଯଦି ମିଡ଼ିଆ ନ ଆସିବ ନା। ମିଡ଼ିଆକୁ ଡାକିବେନି ଆପଣ, ମୁଁ କାହିଁକି? ମିଡ଼ିଆ ଦ୍ୱାରା କଥା ଫ୍ଲାସ୍ ହେଇଛି, ମିଡ଼ିଆ ଦ୍ୱାରା କମ୍ପ୍ରମାଇଜ୍ ହଉ। ତେଣୁ ସେ ମୋତେ ଧମକ ଦେଲା ଯେ ତୁମେ ଯଦି କେସ୍ କରିବ, ମା ପୁଅ ଏକୁଟିଆ ଜାମଝାଡ଼ରେ ଘର କରିକି ଅଛ, କେତେବେଳେ ବମ୍ରେ ତୁମ ଘର ଉଡ଼ି ଯାଇପାରେ, କେତେବେଳେ ଗାଡ଼ି ବି ଚଢ଼ି ଯାଇପାରେ, ତେଣୁ ତୁମେ ବଞ୍ଚିଥିଲେ ତ କେସ୍ କରିବ। ତମାନ ସୁବାସ ବେହେରା ନାଁରେ ଏଫ୍ଆଇଆର୍ ଦେଲି, ରଙ୍ଗମହଲ ଗଣନାଟ୍ୟର ସୁବାସ ବେହେରା ନାଁରେ ଏଫ୍ଆଇଆର୍ ଦେଲି। ଆଉ କ'ଣ ଚାହୁଁଛନ୍ତି ଆପଣ? ଆଇନ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରନ୍ତୁ, ଆଉ ମୋ ଜୀବନ ପ୍ରତି ବିପଦ ଅଛି, ତେଣୁ ମୋତେ ସୁରକ୍ଷା ଦିଆଯାଉ ବୋଲି ମୁଁ ଆପତ୍ତି କରୁଛି। ଲତାଙ୍କୁ ନ୍ୟାୟ ଦେବା ପାଇଁ ସିମୁଳିଆ ମହିଳା ସଂଗଠନ ଏବେ ଅଣ୍ଟା ଭିଡ଼ିଛି। ମହିଳା ସଂଗଠନର କର୍ମକର୍ତ୍ତାମାନେ ସିମୁଳିଆ ଆଇଆଇସିଙ୍କୁ ଭେଟି ଲତା ଏବଂ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ଏହାସହ ଦୈତାରୀ ପଣ୍ଡାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ପୋଲିସ ଦୈତାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ମହିଳା ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଲତାବାପା ତାଙ୍କର ସେ ଯେଉଁ ଜାମୁଝାଡ଼ିରେ 15 ବର୍ଷ ଧରି ଯେଉଁ ବାସିନ୍ଦା ଅଛନ୍ତି, ଆମେ କିନ୍ତୁ ତାଙ୍କ ସାଙ୍ଗରେ ଉତ୍ତପୃତ ଭାବେ ଜଡ଼ିତ ଆମେ ଜାଣିଛୁ। ଆଉ ଯାତ୍ରା ଜଗତରେ ସିଏ ଯେଉଁ ଆମର ଦୈତାରୀ ପଣ୍ଡା ଯେଉଁ କହୁଛନ୍ତି, ଆଉ ଇଏ ଲତାବାପା, ଆମେ ବି ଭଲ ଭାବେ ଜାଣିଛୁ ଯେ ଲତାବାପା ହେଉଛି ଦୈତାରୀ ପଣ୍ଡାଙ୍କ ସ୍ତ୍ରୀ, ଯାତ୍ରା ଜଗତରେ ଆମେ ବି ଜାଣିଛୁ। ତ ଦ୍ୱିତୀୟ କଥା ହେଲା କି ଆମେ ଯେଉଁ ଆଜି ଏଠି ସଂଗଠନ ବା ସମସ୍ତେ ଯେଉଁ ଏକତ୍ରିତ ହୋଇଛୁ, ଆମର ଗୋଟିଏ ଡିମାଣ୍ଡ କି ସିଏ ଯେଉଁ ଅଭିଯୋଗଟା ରଖିଛନ୍ତି ଯେ ମହିଳାମାନେ ଆମେ କେତେ ତାଙ୍କୁ ସପୋର୍ଟ କରିବୁ, ଆମେ ବି ଚାହୁଁଛୁ କି ତାଙ୍କର ଯେଉଁ ତାଙ୍କ ପୁଅ ଯେଉଁ ଅଛନ୍ତି ସୋମନାଥ ପଣ୍ଡା, ଆଉ ଲତା ବାପା ତାଙ୍କର ପରିଚୟ ସିଏ ଆସିକି ଦିଅନ୍ତୁ ସେ ମିଡ଼ିଆ ସାମ୍ନାରେ, ଯେଉଁ ମିଡ଼ିଆ ସାମ୍ନାରେ କହିଛନ୍ତି ଆମେ କିଛି ମୁଁ ଜାଣିନାହିଁ ସେ କିଏ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଷ୍ଟାଫ୍ ନର୍ସ ପଦବୀ ଚୟନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏପରିକି 75%ରୁ ଅଧିକ ନମ୍ବର ରଖିଥିବା ପ୍ରାର୍ଥୀମାନଙ୍କୁ ଯୋଗ୍ୟ ତାଲିକାରୁ ବାଦ୍ କରି ଦିଆଯାଇଥିବା ବେଳେ 75%ରୁ କମ୍ ନମ୍ବର ରଖିଥିବା ପ୍ରାର୍ଥୀମାନଙ୍କୁ ମନୋନୀତ କରାଯାଇଥିବା ଅଭିଯୋଗ ହୋଇଛି। ଫକୀରମୋହନ ମେଡିକାଲ କଲେଜରେ 107 ନର୍ସ ପଦବୀ ପାଇଁ ଅକ୍ଟୋବର ମାସ 9 ତାରିଖରେ ସୁପରିନଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସମଗ୍ର ଓଡ଼ିଶାରୁ ବିଭିନ୍ନ ବର୍ଗର 1460 ଜଣ ସରକାରୀ ଏବଂ ବେସରକାରୀ
ସରକାରୀ ନର୍ସିଂ ଛାତ୍ରଛାତ୍ରୀମାନେ ଷ୍ଟାଫ୍ ନର୍ସ ପଦବୀ ପାଇଁ ଆବେଦନ କରିଥିଲେ। ସେହି କ୍ରମରେ ଭେରିଫିକେସନ୍ ପରେ ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇଥିଲା। ଅନ୍ୟପଟେ ଏହି ଲିଷ୍ଟରୁ ଯୋଗ୍ୟ ପ୍ରାର୍ଥୀମାନେ ବାଦ୍ ପଡ଼ିବା କାରଣରୁ ଅସନ୍ତୋଷ ଦେଖାଦେଇଥିଲା। ପରିସ୍ଥିତି ଏପରି ହୋଇଥିଲା କି ଆବେଦନକାରୀମାନେ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କୁ ଘେରିବା ପର୍ଯ୍ୟନ୍ତ କଥା ଯାଇଥିଲା। ଏହାପରେ ମେରିଟ୍ ଲିଷ୍ଟ ପୁନର୍ବାର ଯାଞ୍ଚ କରିବା ପାଇଁ ସୁପରିଟେଣ୍ଡେଣ୍ଟ କହିଥିଲେ। ସେହି କ୍ରମରେ ନଭେମ୍ବର ମାସ 2 ତାରିଖରେ ଇଣ୍ଟରନେଟ୍ ମାଧ୍ୟମରେ ଏହି ଲିଷ୍ଟ ପ୍ରକାଶିତ ହୋଇଥିଲା। ତେବେ 6 ତାରିଖ ଦିନ ଆଉ ଏକ ନୂଆ ଲିଷ୍ଟ ଇଣ୍ଟରନେଟ୍ରେ ଅପଲୋଡ କରାଯାଇଥିଲା, ଯେଉଁଥିରେ 3 ଜଣ ଯୋଗ୍ୟ ପ୍ରାର୍ଥୀଙ୍କ ନାମ ବାଦ୍ କରି ଦିଆଯାଇଥିବା ଅଭିଯୋଗ ହୋଇଛି। ଫାଇନାଲ ମେରିଟ୍ ଲିଷ୍ଟ ବାହାର କଲେ, ସେଥିରେ ସମସ୍ତଙ୍କର ଯେତିକି ପିଲା ଆପ୍ଲାଏ କରିଛନ୍ତି ସବୁ ପିଲାଙ୍କ ନାଁ ବାହାର କଲେ। ବାହାର କରିକି ତଳକୁ ଲେଖିଲେ ସର୍ଟ ଲିଷ୍ଟେଡ଼ ଫର୍ ମେରିଟ୍ ଲିଷ୍ଟ, ଆନେକ୍ସର ଇ ଗୋଟେ ଲେଖିଛନ୍ତି, ସେଇ ଆନେକ୍ସର ଇରେ ଯେଉଁ ସର୍ଟ ଲିଷ୍ଟେଡ଼ ମେରିଟ୍ ଲିଷ୍ଟ ପିଲା ଅଛନ୍ତି ସେଇମାନେ କେବଳ ଭେରିଫିକେସନ୍ ପାଇଁ ଆସିବେ। ତ ସେଥିରେ ବି ମୋର ରାଙ୍କ 62 ଥିଲା, ଆର ଏଥିରେ 59 ଥିଲା, ଏଥିରେ ବି 62 ଥିଲା। ମୁଁ ଦେଖିଲି, ତାପରେ ତାପରେ ଗୋଟେ ଦିନ ପରେ 5 ତାରିଖ ଦିନ ଏଇଟା ଆମେ ଦେଖିଲୁ, 6 ତାରିଖ ଦିନ ଇଭିନିଂ ବେଳକୁ ବାହାର କରିଦେଇଛନ୍ତି ରିଭାଇଜ୍ ମେରିଟ୍ ଲିଷ୍ଟ, ସେଥିରେ ମୋ ନାଁକୁ ଟୋଟାଲି ଓମିଟ୍ କରିଦେଇଛନ୍ତି। SCBC ଓମେନ୍ ଥିଲା 4 ପୋଷ୍ଟ, କିନ୍ତୁ SCBC ଓମେନ୍ ସେମାନେ ନେଇଛନ୍ତି 3, ଗୋଟେ ପୋଷ୍ଟ ଓମିଟ୍ କରିଛନ୍ତି। ଆଉ 3 ବି ମୁଁ ରହୁଥିଲି, 3 ଗୋଟେ ଫିଜିକାଲ୍ ହ୍ୟାଣ୍ଡିକେପ୍ ପିଲାକୁ ନେଇଛନ୍ତି। ଇରେଗୁଲାରିଟି ହେଇଛି, କାରଣ 2 ତାରିଖର ଯେଉଁ ବାହାରି ଫାର୍ଷ୍ଟ ଗୋଟେ ବାହାରିଥିଲା 9 ସେଥିରେ 3 ପିଲାଙ୍କର ନାଁ ନଥିଲା, ପୁରା 3 ସିରିଏଲ୍ରେ ଅଛନ୍ତି ଏଇଠି, ସେ ପିଲାଙ୍କର ନାଁ ନଥିଲା। ପୁଣି ଯେଉଁ ବାହାରିଲା 5 ସେ ପିଲାଙ୍କ ବି ନାଁ ନଥିଲା। ସେମାନେ କ'ଣ ଆସି କମ୍ପ୍ଲେନ୍ କରିଛନ୍ତି କ'ଣ ଆମେ ଜାଣିନୁ, ଯାହା ଶୁଣିଛୁ। ତାପରେ ଫାଇନାଲ ଯେଉଁ ଦିନ ରିଭାଇଜ୍ ମେରିଟ୍ ଲିଷ୍ଟ ମାନେ ସେ ପିଲାଙ୍କ ନାଁ 3 ସିରିଏଲ୍ରେ ଅଛି, ଆଗ 2 ମେରିଟ୍ ଲିଷ୍ଟ ନଥିଲା, ଫାଇନାଲ ମେରିଟ୍ ଲିଷ୍ଟ ତାଙ୍କ ନାଁ ଅଛି, ଆମ ନାଁ ଆମର 3 ନାଁ ନାହିଁ, ସେ 3 ନାଁ ଅଛି। ମୁଁ ଚାହୁଁଛି, ମୋର ଜଷ୍ଟିସ୍ଟା ଚାହୁଁଛି ନା, ମୋର ପାଇବାର ହକ୍ ଅଛି ତ ମୁଁ ପାଇବି। ଆଉ ସାର୍ଙ୍କୁ ଦେଖ ନାଁ ନାହିଁ ବୋଲି ଆମକୁ ଭେରିଫିକେସନ୍ ଏକ ରୁମ୍କୁ ଏଣ୍ଟ୍ରି କରାଉନାହାନ୍ତି। ସାର୍ଙ୍କ ସହିତ କଥା ହେବାକୁ କହିଲେ ସାର୍ କହୁଛନ୍ତି ମୁଁ କଥା ହେଇପାରିବିନି, ମୋ ପାଖରେ କିଛି ଫାଇଲ୍ ନାହିଁ, ମୋ ମୁହଁରେ କ'ଣ ଫାଇଲ୍ ଅଛି, ମୁଁ ତୁମକୁ କେମିତି କହିବି କ'ଣ କହିବି। ସେଦିନ ତ ଭେରିଫିକେସନ୍ ହୋଲ୍ଡ କରିଦେଲେ, ଆମେ କେତେ ଦୂରରୁ ଆସିଥିଲୁ, କେତେ ଟଙ୍କା ଖର୍ଚ୍ଚ କରିକି ଆମେ ତ ରିଟର୍ନ ଗଲୁ, ପୋଷ୍ଟପୋନ୍ କରିଦେଲେ। ଆଜି କ'ଣ ପାଇଁ ଆମେ ଯେତେବେଳେ କହିବାକୁ ଆସୁଛୁ, ଆମେ କିଛି ଜଣଙ୍କର ପ୍ରୋବ୍ଲେମ୍ ହେଇଛି, ଆମ କଥା ଆଜି କାହିଁ ଶୁଣୁନାହାନ୍ତି। 9 ଫାର୍ଷ୍ଟ ପୋଷ୍ଟପୋନ୍ ହେଇଯାଇଥିଲା, ଷ୍ଟାଫ୍ ନର୍ସ ଯେଉଁ ଆମର ପୋଷ୍ଟ ବାହାରିଥିଲା ଲିଷ୍ଟ ଅନୁସାରେ 9 ଦିନ ପୋଷ୍ଟପୋନ୍ ହେଇଯାଇଥିଲା। ପୋଷ୍ଟପୋନ୍ ପରେ ଆଉ ଥରେ 6 ଫାର୍ଷ୍ଟ 5 ଲିଷ୍ଟ ବାହାରିଲା। 5 ଲିଷ୍ଟ ବାହାରିବା ପରେ ମୋ ନାଁ ଥିଲା କାର୍ତ୍ତିକ ଚନ୍ଦ୍ର ବାରିକ 57 ଥିଲା, କିନ୍ତୁ 6 ଦିନ ନାଇଟ୍ରେ ପୁଣି ଆଉ ଥରେ ଇଭିନିଂରେ ଆଉ ଥରେ ରିପୋର୍ଟ ମାନେ ଭେରିଫିକେସନ୍ ହେଇକି ମେରିଟ୍ ଲିଷ୍ଟ ଆଉ ଥରେ ବାହାରିଲା। ମେରିଟ୍ ଲିଷ୍ଟ ଆଉ ଥରେ ବାହାରିଲାରେ ମୋର 57 ଟୋଟାଲି ନାଁ ନାହିଁ, ସେଇଥିରେ 3 ପୁଅ ପିଲାଙ୍କୁ ଏଡ଼୍ କରାଯାଇଛି। 3 ପୁଅ ପିଲାଙ୍କୁ ଏଡ଼୍ କଲା ପରେ ସୁନିତା ନାୟକ ବୋଲି ଗୋଟେ ଝିଅ ପିଲାର ନାଁ ଅଛି, ସିଏ SCBC କାଟାଗୋରିରେ ସିଲେକ୍ସନ୍ ହେଇଛି, ତା'ର 75.75 ଅଛି, ଯାହାଫଳରେ କି ମୋ ନାଁଟା କଟାଯାଇଛି, କିନ୍ତୁ ମୋର 75.81% ଅଛି। ତ ମୁଁ ତ ଅଧିକ ପରସେଣ୍ଟେଜ୍ ଥାଇକି ବି କ'ଣ ପାଇଁ ସେଇ ପୋଷ୍ଟରେ ସେ ପିଲାକୁ ରଖାଯାଇଛି, ଆଉ ସିଏ ତାକୁ ଯଦି ରଖାଯାଇଛି ଆଉ କ'ଣ ପାଇଁ ରଖାଯାଇଛି। SCBC କାଟାଗୋରିରେ ଆମର 8 ରହୁଛି ସିଟ୍ ରହୁଛି, ତ 8 ତ ମୁଁ ବି ତ ରହିପାରିବି ସେଇ ପରସେଣ୍ଟେଜ୍ରେ, ମୋ ଠାରୁ କମ୍ ପରସେଣ୍ଟେଜ୍ ପିଲାକୁ କ'ଣ ପାଇଁ ନିଆଯାଇଛି ଆଉ ମୋତେ କ'ଣ ପାଇଁ ନିଆଯାଇ ନାହିଁ। ହଁ, ଏଇଥିରେ ତ ନିହାତି ପ୍ରୋବ୍ଲେମ୍ ହେବ ନା, ଉନ୍ନତମାନର କେମିତି ମିଳୁ। ଆପଣ ଯଦି ପୋଷ୍ଟ ଇୟରରେ ଯଦି ଏତିକି ପ୍ରୋବ୍ଲେମ୍ କରୁଛନ୍ତି ତ ମେଡ଼ିକାଲ ଫେସିଲିଟି ଆପଣ କେମିତି କ'ଣ ଦେବେ, ଏଇଥିରେ ତ ଦୁନିଆ ପ୍ରୋବ୍ଲେମ୍ ହେବ ନା ଭବିଷ୍ୟତରେ, ରିଚେକିଂ ପାଇଁ ଆମେ ଦାବି କରୁଛୁ। ଅନ୍ୟପଟେ ମେରିଟ୍ ଲିଷ୍ଟ ବାହାରିବା ପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଲାଗି 8 ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ତେବେ ମୟୂରଭଞ୍ଜ, ଭଦ୍ରକ ଏବଂ କେଉଁଝର ଜିଲ୍ଲାରୁ ମେରିଟ୍ ଲିଷ୍ଟରୁ ବାଦ୍ ପଡ଼ିଥିବା 3 ପ୍ରାର୍ଥୀ ସୁପରିଟେଣ୍ଡେଣ୍ଟଙ୍କୁ ଭେଟିବା ପାଇଁ ଆସିଥିଲେ, ହେଲେ କର୍ତ୍ତୃପକ୍ଷ ତାଙ୍କୁ ଭିତରକୁ ନ ଛାଡ଼ିବାରୁ ସେମାନଙ୍କୁ ନିରାଶ ହେବା ପାଇଁ ପଡ଼ିଥିଲା। ଏହି ଚୟନ ପ୍ରକ୍ରିୟାରେ ମେଡ଼ିକାଲ କଲେଜ ବ୍ୟାପକ ଅନିୟମିତତା କରିଥିବା ସେମାନେ ଅଭିଯୋଗ କରିଥିଲେ। ଏଥିପାଇଁ ସେମାନେ ମେଡ଼ିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ। ମୋର ଏକ୍ସପିରିଏନ୍ସକୁ କାଉଣ୍ଟ କରୁନାହାନ୍ତି ସେମାନେ, ମୋର 5 ଏକ୍ସପିରିଏନ୍ସ ଅଛି, କିନ୍ତୁ ଯେତେବେଳେ ମୋର ଫାର୍ଷ୍ଟ ମେରିଟ୍ ଲିଷ୍ଟ ବାହାରିଥିଲା ସେଥିରେ ମୋ ନାଁ ଥିଲା, ତାପରେ ପୁଣି ଯେତେବେଳେ ଫାଇନାଲ ମେରିଟ୍ ଲିଷ୍ଟ ବାହାର କଲେ ସେଥିରେ ମୋ ନାଁ ନଥିଲା, କିନ୍ତୁ ଯେତେବେଳେ ରିଭାଇଜ୍ ମେରିଟ୍ ଲିଷ୍ଟ ବାହାର କଲେ ସେଥିରେ ମୋ ନାଁ ଥିଲା। କିନ୍ତୁ ଆମେ ଯେଉଁ ଅବଜେକ୍ସନ୍ ଲେଟର୍ ପାଇଁ ଦେଇଥିଲେ, ଯେଉଁ ପିଲା ଗଣ୍ଡଗୋଳ କଲାପରେ ଯାହାର ଏକ୍ସପିରିଏନ୍ସ କାଉଣ୍ଟ ନ ହୋଇଛି କି ଯାହାର କିଛି ଇସ୍ୟୁ ଅଛି ତୁମେ ଅବଜେକ୍ସନ୍ ଦିଅ, ମୁଁ ଅବଜେକ୍ସନ୍ ଲେଟର୍ରେ ଦେଇଥିଲି କି ମୋର ଏକ୍ସପିରିଏନ୍ସକୁ କାଉଣ୍ଟ କରୁନାହାନ୍ତି, କିନ୍ତୁ ଯେତେବେଳେ ଏବେ ରିଭାଇଜ୍ ମେରିଟ୍ ଲିଷ୍ଟ ବି ବାହାର କରିଛନ୍ତି ସେଥିରେ ବି ମୋ ଏକ୍ସପିରିଏନ୍ସକୁ କାଉଣ୍ଟ କରୁନାହାନ୍ତି, ମୋର 5 ଏକ୍ସପିରିଏନ୍ସ ଅଛି ସେଇଟା କାଉଣ୍ଟ କରୁନାହାନ୍ତି। ତ ସେଇଟା କାଉଣ୍ଟ କରିଥିଲେ ବି ମେ ବି ମୁଁ ମେରିଟ୍ ଲିଷ୍ଟରେ ଯାଇଥାନ୍ତି। ବର୍ତ୍ତମାନ ସେମାନେ 103 ପୋଷ୍ଟ ପାଇଁ ମେରିଟ୍ ଲିଷ୍ଟ ନେଇଛନ୍ତି, କିନ୍ତୁ ଯଦି ଆମର 107 ପୋଷ୍ଟ ବାହାରିଥିଲା 103 ନେଇଛନ୍ତି, ଆଉ 4 ପୋଷ୍ଟ ପାଇଁ କ'ଣ କଲେ ସେମାନେ, ସେ ଜିନିଷର ଆନ୍ସର୍ ଦେଉନାହାନ୍ତି। ନିଶ୍ଚିତ ଭାବରେ ଅନିୟମିତତା ହେଇଛି ସେମାନେ, ମୋତେ ଆମକୁ ତ ଲାଗୁଛି ଯେ ସେମାନେ ଟଙ୍କା ପଇସା ଖାଇକି ଏମିତି କାରବାର କରୁଛନ୍ତି, କିଛି ଆନ୍ସର୍ ଦେବା ପାଇଁ ହିଁ ଚାହୁଁନାହାନ୍ତି ସେମାନେ, ବାହାରକୁ ଆସିବା ପାଇଁ ଚାହୁଁନାହାନ୍ତି, ଆମକୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ଦେଉନାହାନ୍ତି ସେ ଭିତରକୁ। ଏନେଇ ମେଡ଼ିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବାରୁ ଏଥିରେ କୌଣସି ପ୍ରକାର ଅନିୟମିତତା କରାଯାଇନଥିବା ଯୁକ୍ତି ଦର୍ଶାଇଥିଲେ। ନିଯୁକ୍ତି ପାଇଁ ସ୍ୱତନ୍ତ୍ର କମିଟିର ବ୍ୟବସ୍ଥା ଥିବାବେଳେ ତାହାର ନିଷ୍ପତ୍ତି ଅନୁସାରେ ସମସ୍ତ ପ୍ରକାର ଚୟନ କାର୍ଯ୍ୟ ହୋଇଥାଏ। ତେବେ ବାଦ୍ ପଡ଼ିଥିବା ପ୍ରାର୍ଥୀମାନେ ସେମାନଙ୍କର ଅଭିଯୋଗ ପତ୍ର ଦାଖଲ ପରେ କେଉଁ କାରଣରୁ ମେରିଟ୍ ଲିଷ୍ଟରୁ ବାଦ୍ ଦିଆଯାଇଛି ସେ ସମ୍ପର୍କରେ ଅନୁଧ୍ୟାନ କରାଯିବ ବୋଲି ସୁପରିଟେଣ୍ଡେଣ୍ଟ ମତ ପ୍ରକାଶ କରିଛନ୍ତି। ହଁ, ଆଜି ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲା,
ଆପ୍ରୋକ୍ସିମେଟଲି 50% ଭେରିଫିକେସନ୍ ସରିଯାଇଛି, 13 ତାରିଖ ଲାଷ୍ଟ ଡେଟ୍ ଅଛି, ତାପରେ ଯାହା ହେବ ନା କିଛି ବାଦ କରା ହେଇନି। ବର୍ତ୍ତମାନ ସମସ୍ତଙ୍କର ମାର୍କ ଗୁଡ଼ାକ ଏକ୍ସପିରିଏନ୍ସ ଗୁଡ଼ାକ ଆମେ ନେଟ୍ରେ ଛାଡ଼ିଦେଲୁ, ସେମାନେ ଅଭିଯୋଗ କଲେ ନେଟ୍ରେ ନ ଛାଡ଼ିକିରି ଆମକୁ କଲେ, ଆମେ ବର୍ତ୍ତମାନ ନେଟ୍ରେ ଛାଡ଼ିଦେଲୁ, ସେମାନେ କ'ଣ ତାଙ୍କର କାହାର କଟିଛି ମାର୍କଟା, ପ୍ରାର୍ଥୀ ଯେଉଁ ଯେଉଁ ଯୋଗ୍ୟ ପ୍ରାର୍ଥୀ ସେମାନେ କିଛି ଆମର ବର୍ତ୍ତମାନ ଯାହା ବି ହେଇଛି ଡକ୍ୟୁମେଣ୍ଟ ଭେରିଫିକେସନ୍ ମାନେ ଆମେ ଆପଏଣ୍ଟମେଣ୍ଟ ଦେଇଯାଉନୁ, ଯାହାର ଯାହା ଅବଜେକ୍ସନ୍ ଅଛି ସେମାନେ ଦିଅନ୍ତୁ, ଆର୍ଟିଏରେ ମାଗୁ ସେ କ'ଣ କେତେ ଜଣ ଆସିଛନ୍ତି ଆର୍ଟିଏରେ ମାଗୁଛନ୍ତି, କିମ୍ବା ଯାହା ବି ଆମ ଆର୍ଟିଏ ନଦେଲେ ବି ଆମେ ଦିଅନ୍ତୁ ଅବଜେକ୍ସନ୍ ଦିଅନ୍ତୁ, ଆମେ ଭେରିଫାଇ କରିବୁ, କମିଟି ଯାହା ଡିସାଇଡ଼୍ କରିବ, କିଛି ଅସୁବିଧା ନାହିଁ ହେଲା। ଏଥିରେ କାହାରି ପ୍ରିୟାପ୍ରୀତି ତୋଷଣ କରିବା ନାହିଁ, ସୋ ଓପନ୍। ସେ କେଉଁ ଗ୍ରାଉଣ୍ଡରେ ହେଇଛି କୋଟା ଗୁଡ଼ା ସବୁ ରହୁଛି ତ, କେଉଁଠି କଟିକି ରହିଯାଇଛି, ଯଦି ବେଶୀ ମାର୍କ ଥିବା ପିଲା ପାଇନାହାନ୍ତି ଆମେ ଦେଖିବୁ ହେଲା, ଅବଜେକ୍ସନ୍ ଦେଇଯାଆନ୍ତୁ, ୱି ଇନଭାଇଟ୍ ଅବଜେକ୍ସନ୍, ନୋ ପ୍ରୋବ୍ଲେମ। ବାଲେଶ୍ୱର ଜିଲ୍ଲା ସୌର ବ୍ଲକ ଅନନ୍ତପୁର ଡାକ୍ତରଖାନାରେ ନୂତନ ଭାବେ ନିଯୁକ୍ତି ପାଇଥିବା ଡାକ୍ତରଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଡେପୁଟେସନରେ ନେବାରୁ ସ୍ଥାନୀୟ ସରପଞ୍ଚ ଡାକ୍ତରଖାନା କର୍ମଚାରୀଙ୍କୁ ଅଟକ ରଖି ଧାରଣାରେ ବସିଥିଲେ। ନବନିଯୁକ୍ତ ଡାକ୍ତର ଗୁରୁବାର ଦିନ ଡାକ୍ତରଖାନାକୁ ଫେରିଥିଲେ ବି ଧାରଣାକାରୀମାନେ ବିଭିନ୍ନ ଦାବିକୁ ନେଇ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। 8 କୋଟି ପଞ୍ଚାୟତ ଉପରେ ନିର୍ଭର କରୁଥିବା ଅନନ୍ତପୁର ଡାକ୍ତରଖାନାରେ ଦୀର୍ଘ ଦିନ ଧରି ଜଣେ ମାତ୍ର ଡାକ୍ତର କାର୍ଯ୍ୟ କରୁଛନ୍ତି। ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଏବଂ ସମର୍ଥକମାନେ ଦାବି କରି ଗତ 3 ଦିନ ଧରି ଧାରଣାରେ ବସିଛନ୍ତି। ଡାକ୍ତରଖାନାର ମୌଳିକ ସମସ୍ୟା ଭିତରେ ପାନୀୟ ଜଳ ବ୍ୟବସ୍ଥା, ପରିମଳ, ଆଲୋକ, ନର୍ସ ନିଯୁକ୍ତି, 4 ଜଣ ଡାକ୍ତରଙ୍କ ବଦଳରେ 2 ଜଣ ଡାକ୍ତରରୁ ଆହୁରି 2 ଜଣ ଡାକ୍ତରଙ୍କର ନିଯୁକ୍ତି, ଲେବର ଟେକ୍ନିସିଆନ୍ ନିଯୁକ୍ତି, ରୋଗୀମାନଙ୍କୁ ମାଗଣା ଖାଦ୍ୟ ବଣ୍ଟନ ପ୍ରଭୃତି ଦାବି କରିଛନ୍ତି। ଗତ ସୋମବାର ଦିନ ନୂତନ ଭାବେ ନିଯୁକ୍ତି ପାଇଥିବା ଡାକ୍ତର ସୁକାନ୍ତ କୁମାର ସାହୁଙ୍କୁ ନିଯୁକ୍ତି ଦେବାରେ 24 ଘଣ୍ଟା ନପୂରୁଣୁ ତାଙ୍କୁ ଅନ୍ୟତ୍ର ଡେପୁଟେସନ୍ ପାଇଁ ସ୍ୱାସ୍ଥ୍ୟ ବିଭାଗ ନେଇଯାଇଥିବାର ଅଭିଯୋଗ କରି ସ୍ଥାନୀୟ ସରପଞ୍ଚ ବିଶ୍ୱନାଥ ବେହେରା, ବୁଦ୍ଧିରାମ ପରିଡ଼ା ଏବଂ ସରପଞ୍ଚଙ୍କ ସମର୍ଥକମାନେ ଡାକ୍ତରଖାନାରେ କର୍ମଚାରୀଙ୍କୁ ଅଟକ ରଖି ଧାରଣା ଦେବା ପରେ ନବନିଯୁକ୍ତ ଡାକ୍ତରଙ୍କୁ ସ୍ୱାସ୍ଥ୍ୟ ବିଭାଗ ପୁଣି ଅନନ୍ତପୁର ଡାକ୍ତରଖାନାକୁ ଫେରାଇ ଦେଇଥିଲେ। ସେହିଦିନଠାରୁ ଡାକ୍ତରଖାନା ପରିସରରେ ଧାରଣା ଅବ୍ୟାହତ ରହିଛି। ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 1952 କୁ ମହାପୁରୁଷମାନେ ସ୍ଥାପନ କରିଥିଲେ। 1995-96 CAC ମାନ୍ୟତା ପାଇଲା। 1995 ପୂର୍ବରୁ 4 ଡକ୍ଟର, ଫାର୍ମାସିଷ୍ଟ, ନର୍ସ ଏବଂ ସମସ୍ତ ଷ୍ଟାଫ୍ ଏଠି ଜନ୍ମ ମୃତ୍ୟୁ ପଞ୍ଜୀକରଣ ଠାରୁ ଆରମ୍ଭ କରି ସବୁ ଜିନିଷ ଏଠି ଥିଲା। ତେଣୁ 1995 ପରେ କୁଆଡ଼େ ସେ କାଗଜପତ୍ର ଉଭେଇଯାଇଛି, ସେ ଷ୍ଟାଫ୍ ମଧ୍ୟ ଉଭେଇଯାଇଛନ୍ତି, ଏଠି ଆଉ କିଛି ନାହିଁ। ଗୋଟିଏ ଡାକ୍ତର ଅଛନ୍ତି, ଷ୍ଟାଫ୍ ନର୍ସ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ଲେବର ଟେକ୍ନିସିଆନ୍ ନାହାନ୍ତି। ନିରାମୟ ଯୋଜନା ଖାଲି ନାମକୁ ମାତ୍ର ଖାଲି ବୋର୍ଡ଼ ଲାଗିଛି, କେବେ ଜୀବନରେ ଖୋଲାଯାଇନି। ତେଣୁ ରାତି ଦିନ କି ତାଲା ପଡ଼େ ଆମେ ଏଇ ଗଣଧାରଣାରେ ବସିଛୁ। ଆଗାମୀ ଦିନରେ CAC ପ୍ୟାଟର୍ନ ଅନୁଯାୟୀ ଯଦି ଷ୍ଟାଫ୍ ନ ଦିଅନ୍ତି ତାହେଲେ ଏ ଧାରଣା ଆଗକୁ ବଢ଼ିବ ଏବଂ ସ୍କୁଲ କଲେଜ ରାସ୍ତାଘାଟ ବନ୍ଦ ହେବ, ନିଆଁ ଜଳିବ। ତେଣୁ ସରକାରଙ୍କୁ ଆମେ ବାରମ୍ବାର ବିନମ୍ର ଅନୁରୋଧ କରିଛୁ, କଲେକ୍ଟରଙ୍କୁ ଦେଖା କରିଛୁ ଏବଂ ଏଠି 3-5 ଥର ଅନଶନ ଧର୍ମଘଟ ହୋଇଛି, ମାଲି ମକଦ୍ଦମା କେସ୍ ଲୋକ ଖାଇଛନ୍ତି। ତେଣୁ ଏଠିକାର ଲୋକଙ୍କର ମନରେ ଏତେ ଦୁଃଖ, ଏ 8 ଖଣ୍ଡ ଆଖପାଖ ପଞ୍ଚାୟତ ଲୋକ ଏହା ଉପରେ ନିର୍ଭର କରନ୍ତି। ତେଣୁ ଆମର ଯେଉଁ ଗଣଧାରଣା ଦିଆଯାଇଛି ସ୍ୱତନ୍ତ୍ର ଭାବରେ, ଆମର CAC ଯେଉଁ ମାନ୍ୟତା ଅଛି ତା'ର ମାନ୍ୟତାର ପୂର୍ଣ୍ଣ ଷ୍ଟାଫ୍ ନିଯୁକ୍ତି ଆମର ଦାବି। ଦୀପାବଳି ସନ୍ଧ୍ୟାରେ ବାଣ ଫୁଟାଉଥିବା ବେଳେ ଜଣେ ଯୁବକଙ୍କ ହାତରେ ବାଣଟି ଫୁଟିଯିବାରୁ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ରସାଳପୁର ଅଞ୍ଚଳର ମନୋରଞ୍ଜନ ଦାସ ନାମକ ଜଣେ ଯୁବକ ଦୀପାବଳି ସନ୍ଧ୍ୟାରେ ବାଣ ଫୁଟାଉଥିଲେ, ତେବେ ବାଣଟି ତାଙ୍କ ଡାହାଣ ହାତରେ ଫୁଟି ଯାଇଥିଲା। ଏହା ଦେଖି ପରିବାର ଲୋକେ ମନୋରଞ୍ଜନକୁ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଅନ୍ୟପଟେ ଅସାବଧାନତା କାରଣରୁ ଏହିଭଳି ଅଘଟଣ ଘଟିଥିବା ମନୋରଞ୍ଜନଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବୋଦାଖୁଣ୍ଟା ଗ୍ରାମର ଦୟାନିଧି ସାହୁଙ୍କ ଘରେ ପତ୍ନୀ ସାବିତ୍ରୀ ସାହୁ ଗୁରୁବାର ସକାଳେ 10 ସମୟରେ ରୋଷେଇ କରୁଥିବା ବେଳେ ତାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ମାଟିଘର ଚାଳ ଛପର ଥିବାରୁ ନିଆଁ ଲାଗି ଦୁଇ ପଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଘର ଭିତରେ ଥିବା ଧାନ ଚାଉଳ ଏବଂ ଲୁଗାପଟା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁ ଲିଭାଯାଇଥିଲା ବେଳେ ଔପଦା ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗରଡ଼ି ପଞ୍ଚାୟତରେ ଥିବା ଗରଡ଼ି ଏବଂ କ୍ରିକେଟିଆ ଗାଁ ମଝିରେ ବଉଳ ବଣ ଭିତରେ ଏକ ଗଛରେ ଠାକୁରଙ୍କ ଆକୃତିର ହୋଇଥିବାର ଦେଖିବାକୁ ମିଳିଛି। ବୁଧବାର ଦିନ ସ୍କୁଲ ପିଲାମାନେ ସ୍କୁଲକୁ ଯାଉଥିବା ବେଳେ ଏହି ବଉଳ ଗଛରେ ଏହିଭଳି ଆକୃତିକୁ ଦେଖି ଘର ଲୋକଙ୍କୁ ଜଣାଇଥିଲେ।
ଗ୍ରାମବାସୀମାନେ ଉକ୍ତ ସ୍ଥାନରେ ପହଞ୍ଚି ସ୍ଥାନଟିକୁ ସଫା କରିବା ସହ ଗଛଟିକୁ ପୂଜା ଅର୍ଚ୍ଚନା କରିବା ସହିତ ଏକ ଘେର ଭିତରେ ଗଛଟିକୁ ରଖିଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଏହା ଏକ ଠାକୁରଙ୍କର ଆବିର୍ଭାବ ହୋଇଥିବାର ଖବର ଜଣାପଡ଼ିବା ପରେ ପୂଜା ଅର୍ଚ୍ଚନା କରାଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଗହଳି ହୋଇଥିବାର ଦେଖିବାକୁ ମିଳିଛି। ଲୋକମାନେ ଯେତେବେଳେ କହିଲେ ମାନେ ଏମିତି ଘଟଣା ହେଇଛି ଆଉ ଚାଲ ଟିକେ ଦେଖିକି ଯିବେ, ଦେଖି ଆମେ ଆସିଲୁ, ଫୁଲ କ୍ଷୀର ଆଣିକି ଆସିଲେ ଆଉ ପୂଜା କରିଦେଇକି କ୍ଷୀର ହଁ ପ୍ରକୃତରେ ଠାକୁର ବାହାରକୁ ଦେଖିକି ଆସିଲେ ଆଜି ସକାଳେ ଏବେ ଆସିଲି ଏଇଠି ଠାକୁର ବାହାରିଛନ୍ତି ବୋଲି ଶୁଣିକି ଆସିଥିଲି। ଦେଖ ଆସିକି ତ ଦେଖିଲା ବେଳକୁ ତଳେ ସବୁ ପୂଜା ହେଇଛି, ଗଛଟାର ଯେମିତି ମାନେ ଆଖି ପାଟି ଏମିତି ସବୁ ହେଇଛି, ଦେଖିକି ଛିଡ଼ା ହେଇଛନ୍ତି, ବହୁତ ଲୋକ ବି ଆସୁଛନ୍ତି ଦେଖିବା ପାଇଁ, ଦେଖିକି ଯାଉଛନ୍ତି ସବୁ। ଗଛଟାର ତ ଚିତ୍ର ଠାକୁର ଭଳିଆ ଲାଗୁଛି, ତାପରେ ଠାକୁର କ'ଣ ଠାକୁର ବାହାରୁଛନ୍ତି ତ ମୁଁ ଜାଣିନି। ସ୍କୁଲ ଛୁଆ ଏବେ ଦେଇ ଯାଉଥିଲେ, ସ୍କୁଲ ଛୁଆ ଗଲାବେଳେ ହେଉଛୁ ଯେ ଏଠି ଦେଖିଲେ ଯେ ଏଗୁଡ଼ା ଚିତ୍ର ହେଇଛି, ଚିତ୍ର ହେଇଛି ସେତେବେଳେ ସେତେବେଳେ ଆଉ ସ୍କୁଲ ଗଲେ ସେ କିଛି କାହାରି କହିପାରିଲେନି। ସ୍କୁଲରୁ ରିଟର୍ନ ଆସିଲା ପରେ ଚାରିଟା ବେଳେ ଛୁଟି ହେଇକି ତ ଗାଁ ଲୋକଙ୍କୁ କହିଲେ, ଗାଁ ଲୋକ କିଛି ଆସିକି ଏ ଜାଗାକୁ ସଫା ସୁତୁରା କଲେ, ନଟା ହେଇଥିଲା ସବୁ ହାଣି ହୁଣାଇକି ସଫା କରିକି କାଲି ରାତିରେ ଯାହା ତାଙ୍କ ଦ୍ୱାରା ହେଇପାରିବ ସେଇଆ କରିକି ରାତିଟାକୁ କଟେଇଲେ। ତାପରେ ଆଜି ସକାଳେ ଆସିକି ମାଙ୍କ ଠାକୁରଙ୍କ ସ୍ଥାନକୁ ଯେତେବେଳେ ହେଉଛୁ ଲୋକ ସବୁ ଦର୍ଶକ ଆସୁଛନ୍ତି, ଜୋତା ମୁତା ପିନ୍ଧିକି ଆସୁଛନ୍ତି, ସେଥିପାଇଁ ଆମେ କହିଲେ ତାଙ୍କ ଜାଗା ଯଦି ଆମେ ହେଉଛୁ ଆୟତ୍ତ ନ କରିବା ତାହେଲେ ସମସ୍ତେ ହେଉଛୁ ଜୋତା ମାଣ୍ଡିକି ତାଙ୍କ ଜାଗା ଖରାପ କରିବେ। ତାପରେ ଆମେ ତାକୁ ଘେରୁତ କଲେ। ଆଉ ଏଇଠି ଯେତେବେଳେ ଆମେ ଗୋଟେ ମଣିଷ ରୂପରେ ଗୋଟେ ଚିହ୍ନ ଦେଖିଲେ, ତା ବାଦେ ଛୁଆ ପିଲାଗୁଡ଼ା ସ୍କୁଲ ବାଟେ ଯିବା ଆସିବା କରୁଥିଲେ, ଛୁଆଗୁଡ଼ା ଯେତେବେଳେ କହିଲେ ଏଇଠି ଠାକୁର ଆବିର୍ଭାବ ହେଲେ ବୋଲି ଛୁଆଗୁଡ଼ା ସୂଚନା ଦେଲେ, ତେଣୁକରି ଆମେ ଆସିଲେ ଆମେ ବି ଦେଖିଲେ, କିନ୍ତୁ ମଣିଷ ରୂପରେ ଗୋଟେ ଚିତ୍ର ହେଇଛି ବୋଲି ଆମେ ବି ଦେଖିଲେ, ଆଉ ଅନ୍ୟ ଲୋକମାନେ ବି ସେଇ ଚିତ୍ର ବି ଦେଖୁଛନ୍ତି, ଏବେ ବି ଦେଖୁଛନ୍ତି, ଦେଖିଥିଲେ ବି ଆଗରୁ ଦେଖିନଥିଲେ, କେବଳ ଗଲା କାଲି ପାଞ୍ଚଟା ପାଖରୁ ଏଇଟା ଦେଖାହେଉଛି, କ'ଣ ହେଇଛି କ'ଣ ନାହିଁ ସେଇଟା ଆମେ ଜାଣିପାରିବୁନି। ଆଉ ଏତିକି କହି ମୁଁ ବୁଝୁଛି, ସେଇଟା ତ ଆମେ କହିପାରିବୁନି ଉଚ୍ଚା କେଉଁ ଠାକୁର ବାହାରିଲା କେଉଁ ଠାକୁର ନାହିଁ, ସେଇଟା ତ ତାଙ୍କ ଉପରେ ନିର୍ଭର, ଭଗବାନଙ୍କ ଉପରେ ନିର୍ଭର କରେ ମୁଁ। ଆଉ ଭଗବାନ ଯଦି ଆମକୁ କହିବ ଏଇଠି ମୁଁ ଠାକୁର କି କେଉଁ ଠାକୁର କେଉଁ ନାମ ସେ ଯଦି କହିବ ତାହେଲେ ଆମେ କହିବୁ। ପବିତ୍ର ଦୀପାବଳି ପର୍ବକୁ ସମସ୍ତେ ହର୍ଷ ଉଲ୍ଲାସର ସହ ପାଳନ କରିଥିବା ବେଳେ ବାଲେଶ୍ୱର ଚାରୁ ଓ କାରୁ କଳା ମହାବିଦ୍ୟାଳୟ କଳାକ୍ଷେତ୍ରର ଛାତ୍ରଛାତ୍ରୀମାନେ ଏହାକୁ କିନ୍ତୁ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସନ୍ଧ୍ୟାରେ ମହାବିଦ୍ୟାଳୟର ପରିସରକୁ ବିଭିନ୍ନ ପ୍ରକାର ରଙ୍ଗୋଲିରେ ସଜାଇଥିଲେ। ଏହାସହ କଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଦୀପ ଜାଳି ଶହୀଦ ବୀର ଯବାନମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ରଙ୍ଗବେରଙ୍ଗର ମୁରୁଜ ଏବଂ ମାଟି ଦୀପର ଆଲୋକରେ ଚମକି ଉଠିଥିଲା ମହାବିଦ୍ୟାଳୟର ପରିସର। ଭାଇ ଭଉଣୀ ଆମେ ମିଶିକି ଦୁଇଟା ଗ୍ରୁପ୍ରେ ବନେଇଛେ ଯେଉଁ ରଙ୍ଗୋଲିଟା ବନେଇଛେ, ଆଉ ରଙ୍ଗୋଲି ଏଇଟା ହିଁ ଦର୍ଶେଇଛେ ଯେଉଁ ବାଣ ଫୁଟିବା ଦ୍ୱାରା ଆମର ଏକ ତ ବାୟୁ ପ୍ରଦୂଷଣ ହେଉଛି, ଏକ ତ ଏୟାର ପଲ୍ୟୁସନ୍ ହେଉଛି, ତ ସେଇଟାକୁ ଷ୍ଟପ୍ କରିବା ପାଇଁ ଆମେ ଦୀପ ଜାଳିଛେ, ରଙ୍ଗୋଲିଟା ବନେଇଛେ, ସେଇଟା ତ ଖୁସି ଆସିର ସମସ୍ତେ ହିଁ ବନାନ୍ତି। ଆଉ ତା ସହିତ ମୁଁ ଜଣାଇବା ପାଇଁ ଚାହୁଁଛି, ଏଠି ସେନା ପାଇଁ ଦୀପଟି ଆମେ ବନାଉଛେ, ଏଇଥିପାଇଁ କାହିଁକିନା ସେନା ହିଁ ସିଏ ଆମକୁ ମାନେ ପ୍ରତ୍ୟେକ ବିପଦରୁ ଆମକୁ ବଞ୍ଚିତ କରି ରଖିଛନ୍ତି, ଆଉ ପୁଣି ସିଏ ପୁଣି ଦୀପ ଭଳିଆ ହେଇକି ସିଏ ତାଙ୍କ ଏ ମାନେ ପୃଥିବୀରୁ ଯିବା ପରେ ବି ସିଏ ଜଳି ରହୁଛନ୍ତି, ଆମେ ତାଙ୍କୁ ସ୍ମରଣ କରୁଛେ ଆଉ ତାଙ୍କୁ ଧନ୍ୟବାଦ ଦେଉଛେ ଯେ ସିଏ ଆମକୁ ଆଜି ଭଳିଆ ଦିନରେ ଆମକୁ ଏଇଠି ରଖିଛନ୍ତି। ଆଉ ଯେଉଁ ସେନାବାହିନୀ ଅଛନ୍ତି, ସେନାବାହିନୀଙ୍କ ପାଇଁ ଉତ୍ସର୍ଗୀକୃତ ଭାବରେ ଆମେ ଏଇ ଯେଉଁ ଦୀପ ମାଧ୍ୟମରେ ଆମେ ଆମର ସମ୍ମାନଟା ଜଣାଉଛୁ, ସେଇଟା ଆମର କର୍ତ୍ତବ୍ୟ, କାରଣ ସେମାନେ ଦେଶରେ ସବୁଠୁ ବଡ଼ଟା ଯେଉଁଟା ଅଛି ସେଇଟାକୁ ସେମାନେ ଜଗି ରହୁଛନ୍ତି, ଆମ ପାଇଁ ସେମାନେ ତାଙ୍କର ଜୀବନଧାରଣ କରୁଛନ୍ତି ଆମକୁ ସେଫ୍ରେ ରଖିବା ପାଇଁ, ତ
ସେଥିପାଇଁ ଆମେ କ'ଣ ତାଙ୍କୁ ଦେଇପାରିବୁ, କିଛି ଦେଇପାରିବୁ ନାହିଁ। ସେଥିପାଇଁ କେବଳ ଆମ ପିଲାମାନେ ବହୁତ ଆନନ୍ଦ ସହକାରେ ଯେଉଁ ଦୀପ ଜାଳୁଛନ୍ତି, ଦୀପଟି ଏଇ ସେନାମାନଙ୍କ ପାଇଁ ଉତ୍ସର୍ଗୀକୃତ କରାହୋଇଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ଥାନା ଅଧୀନ ଜାମଶଳା ନିକଟରୁ ପରିବହନ ବିଭାଗର ଅଧିକାରୀ ସାଜି ଲୋକଙ୍କୁ ଠକୁଥିବା ଏକ ରାକେଟ୍କୁ ବୁଧବାର ପୋଲିସ ଠାବ କରିଛି। ଏଥିସହ ରାକେଟ୍ରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ଜାମଶଳା ନିକଟ କୁଅଁରଡିହି ଗ୍ରାମର ବିଟୁ ବେହେରା, ନୂଆଡିହି ଗ୍ରାମର ଦିଲୀପ ନାୟକ, ଭୁରୁସାଣୀ ଗ୍ରାମର ଅନନ୍ତ ସରେନ ଏବଂ ଅନନ୍ତ ମହାନ୍ତ। ଏମାନେ ଦୀର୍ଘଦିନ ହେଲା ନକଲି ଏମ୍ଭିଆଇ ଓ ଆର୍ଟିଓ ସାଜି ରାଜପଥରେ ଲୋକଙ୍କୁ ଲୁଟୁଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ଜାମଶଳାଠାରେ ଏହି ରାକେଟ୍ ସକ୍ରିୟ ଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ବିଭିନ୍ନ ରାଜ୍ୟର ପରିବହନ ବିଭାଗର ଏମ୍ଭିଆଇ ଏବଂ ଆର୍ଟିଓଙ୍କର ଶହ ଶହ ସଂଖ୍ୟାର ନକଲି ରବର ଷ୍ଟାମ୍ପ, ବିଭିନ୍ନ ପ୍ରକାର ବିଭାଗୀୟ ସରକାରୀ ନକଲି ଫର୍ମ, ଲେବଲିଂ ହଲମାର୍କ, 7 ସିମ୍ କାର୍ଡ, କମ୍ପ୍ୟୁଟର, 6 ଦାମୀ ମୋବାଇଲ ସହିତ 3,12,000 ନଗଦ ଟଙ୍କା ଜବତ କରାଯାଇଥିଲା। ଏନେଇ ପୋଲିସ କେସ୍ ନମ୍ବର 106/18 ଓ ଦଫା 419, 420, 484, 34 IPCରେ ମାମଲା ରୁଜୁ କରିବା ସହିତ 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଏହି ରାକେଟ୍ରେ ସମ୍ପୃକ୍ତ ଥିବା ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ବହଡ଼ାଗଡ଼ା ଅଞ୍ଚଳର 2 ଅଭିଯୁକ୍ତ ଫେରାର ହୋଇଯାଇଥିବା ପୋଲିସ କହିଛି। ଏହି ରାକେଟ୍ କେତେଦିନ ଧରି ନକଲି ଏମ୍ଭିଆଇ ଓ ଆର୍ଟିଓ ସାଜି ଲୋକଙ୍କୁ ଲୁଟିଥିଲେ ଓ ଏହା ପଛରେ ଆଉ କାହାର ସମ୍ପୃକ୍ତି ଅଛି ତାହା ଜାଣିବା ପାଇଁ ପୋଲିସ ଛାନଭିନ୍ ଆରମ୍ଭ କରିଛି। ସେଣ୍ଟ୍ରାଲ GST ଓ ସେଣ୍ଟ୍ରାଲ ଏକ୍ସାଇଜ ପକ୍ଷରୁ ବିର୍ଲା ଟାୟାର୍ସ ଓ ଓଡ଼ିଶା ଟୁରିଜିମ୍ ସହଯୋଗରେ ଚାନ୍ଦିପୁରରେ ସ୍ୱଚ୍ଛତା ମନ୍ଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେଣ୍ଟ୍ରାଲ GST ସହକାରୀ କମିଶନର କୁନାଲ କୁମାରଙ୍କ ନେତୃତ୍ୱରେ ଚାନ୍ଦିପୁର ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଇଏ ହମ ଲୋକ କା ସ୍ୱଚ୍ଛତା ମନ୍ଥନ ହୋ ରହା ହେ ଚାନ୍ଦିପୁର ବିଚ୍ ପେ। ହମ ଲୋକ କା ହର ସାଲ ମେ ଏକ ଫୋର୍ଟନାଇଟ ସ୍ୱଚ୍ଛତା ପଖୱାଡ଼ା ମନାୟା ଜାତା ହେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମେ। ତୋ ଉସି କେ ଅଣ୍ଡର ହମ ଲୋକ ୟହାଁ ଚାନ୍ଦିପୁର ବିଚ୍ ମେ ସ୍ୱଚ୍ଛତା ମନ୍ଥନ କର ରହେ ତାକି ପଲ୍ୟୁସନ କେ ଅଗେନଷ୍ଟ ଅୱେୟରନେସ ହୋ। ଔର ଇସମେ ହମ ଲୋକ ବହୁତ ସାରା କାର୍ଯ୍ୟକ୍ରମ କର ରହେ। ସୁବହ ହମ ଲୋକ ନେ ବିଚ୍ କ୍ଲିନିଂ କି ଔର ଅଭି ହମ ଲୋକ ୱାଲ ପେଣ୍ଟିଂ, ବ୍ୟୁଟିଫିକେସନ ଔର ସ୍ୟାଣ୍ଡ ଆର୍ଟ ଜୈସା ଆପ ଦେଖ ରହେ ପିଛେ ଔର ଅୱେୟରନେସ ଡ୍ରାଇଭ୍ସ ୟେ ସବ କର ରହେ ଔର ହମ ଲୋକ ଏକ କ୍ଲିନ ଚାନ୍ଦିପୁର ଇନିସିଏଟିଭ କରକେ ଲଞ୍ଚ କର ରହେ ଜିସମେ ହମ ଲୋକ ଟୁରିଷ୍ଟ ଲୋକ ସେ ହି ରିକ୍ୱେଷ୍ଟ କରେଙ୍ଗେ କି ହମ ଲୋକ ଯେଉଁ ବ୍ୟାଗ୍ସ ବନାକେ ଦେଙ୍ଗେ ୱେଷ୍ଟ କା ଓ ଲୋକ ଲେ ଯାକେ ଓହାଁ ଦେ ଔର ହୋଟେଲ୍ସ ମେ ରିସାଇକ୍ଲେବଲ ବ୍ୟାଗ୍ସ ବି ଡାଲ ରହେ ତାକି ଟୁରିଷ୍ଟ ଉନକୋ ୟୁଜ କରେ, ପ୍ଲାଷ୍ଟିକ ନେଇ ୟୁଜ କରେ। ତ ଚାନ୍ଦିପୁର କୋ ଏକ କୋଶିଶ ହେ କି ହମ ଲୋକ ଖୁଦ ସେ ହି ମିଲକେ ପ୍ଲାଷ୍ଟିକ ଫ୍ରି କରେ। ସେହିପରି ଅପରାହ୍ନରେ ଚିତ୍ରଶିଳ୍ପୀ କେଶୁଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବେଳାଭୂମି ପ୍ରାଚୀରରେ ପେଣ୍ଟିଂ କରାଯାଇଥିଲା। ଏଥିରେ ବିଭିନ୍ନ ଅଞ୍ଚଳର 22 ଚିତ୍ରଶିଳ୍ପୀ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ କରିବା ଏବଂ ସ୍ୱଚ୍ଛତା ଲକ୍ଷ୍ୟ ନେଇ ପେଣ୍ଟିଂ କରିଥିଲେ। ପେଣ୍ଟିଂ ମାଧ୍ୟମରେ ଚିତ୍ରଶିଳ୍ପୀମାନେ ପଲିଥିନକୁ ନେଇ ଦେଖାଦେଇଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ ପଦାର୍ଥର ବହୁଳ ବ୍ୟବହାର କରାଯାଉଥିବା ବେଳେ ପଲିଥିନ, ପ୍ଲାଷ୍ଟିକ ଗ୍ଲାସ, ଥାଳି, ବୋତଲକୁ ବ୍ୟବହାର କରିବା ପରେ ତାହାକୁ ଫିଙ୍ଗିବା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି। ଏପରିକି ଏହିସବୁ ପଦାର୍ଥଗୁଡ଼ିକ ମାଟିରେ ନ ମିଶିବା କାରଣରୁ ପରିବେଶ ସନ୍ତୁଳନକୁ ନଷ୍ଟ କରୁଛି। ଅନ୍ୟପଟେ ପ୍ରଦୂଷଣକୁ ରୋକିବାକୁ ହେଲେ ଅଧିକରୁ ଅଧିକ ସଂଖ୍ୟାରେ ବୃକ୍ଷରୋପଣକୁ ପ୍ରୋତ୍ସାହନ ଦେବା ପାଇଁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରତିଟି ସ୍ତରରୁ ଉଦ୍ୟମ ଜାରି ରଖିବାକୁ ସେମାନେ ଆହ୍ୱାନ ଦେଇଥିଲେ। ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ବ୍ୟାପକ ଜନସଚେତନତା ସୃଷ୍ଟି କରାଯାଇପାରିବ ବୋଲି ସେମାନେ ଆଶା ପୋଷଣ କରିଥିଲେ। ଲକ୍ଷ୍ୟ ହେଉଛି କି ପଲିଥିନ ବ୍ୟାନ୍ କରିବାର, ଆଉ ଯେଉଁ ପଲିଥିନ ଏବେ ଯେଉଁ ମାନେ ଦୂଷିତ କରୁଛି ନା ପୁରା ପରିବେଶକୁ, ତ ପଲିଥିନକୁ କେମିତି ବ୍ୟାନ୍ କରାହେବ ସେଇ ପାଇଁକା ଏଇସବୁ ଆୟୋଜନ ହେଇଛି। ଆମର କାର୍ଯ୍ୟକ୍ରମ କି ଯେମିତି ଦେଖୁଛନ୍ତି କି ଝୋଟି ହେଉଛି, ୱାଲ୍ ପେଣ୍ଟିଂ ହେଉଛି, ତା ସହିତ କି ସବୁ ୱେଷ୍ଟ ସବୁ ଜିନିଷରୁ ଆମେ ନୂଆ ନୂଆ ତା ମାନେ କ'ଣ କିଛି ଜିନିଷ ସବୁ ତିଆରି କରୁଛୁ। ପ୍ରଦୂଷଣ ଦେଖୁଛନ୍ତି ତ ଚାନ୍ଦିପୁର ବିଚ୍ରେ ପଲିଥିନ ତ ବହୁତ ସାରା ପଡ଼ୁଛି, ତା ସହିତ ଯେଉଁ ଡାବ ଖାଉଛନ୍ତି ତା'ର ଯେଉଁ ସବୁ ଖୋଳଟାକୁ ପକାଇ ଦେଉଛନ୍ତି, ତା ସହିତ ଯେଉଁ ପାଣି ବଟଲ ପିଉଛନ୍ତି ପାଣି ବଟଲଟାକୁ ଫିଙ୍ଗି ଦେଉଛନ୍ତି, ତ ସେହିସବୁ ଜିନିଷରୁ ଆମେ କିଛି ନୂଆ କିଛି ତିଆରି କରିବାକୁ ଚେଷ୍ଟା କରୁଛୁ, ତା ସହିତ ତିଆରି ବି ଚାଲିଛି। ଚାନ୍ଦିପୁରରେ CGST ତରଫରୁ ଯେଉଁ ଆୟୋଜନ କରାଯାଇଛି ସ୍ୱଚ୍ଛତା ମନ୍ଥନ, ସେହି କାର୍ଯ୍ୟକ୍ରମରେ ଆମ ବାଲେଶ୍ୱରର ପ୍ରାୟ 22 ଶିଳ୍ପୀ ଭାଗ ନେଇଛୁ। ସେଥିରେ ରହିଛି ୱାଲ୍ ଚିତ୍ର, ୱେଷ୍ଟ ମେଟେରିଆଲ ମାନେ ପ୍ରାଚୀର ଚିତ୍ର, ୱେଷ୍ଟ ମେଟେରିଆଲ ଚିତ୍ର, ଝୋଟି ଚିତ୍ର ଏବଂ ବାଲୁକା ଚିତ୍ର, ଏମିତି ସବୁଥିରେ ବହୁତ ପିଲାମାନେ ସବୁ ଭାଗ ନେଇଛନ୍ତି ଆମ ବାଲେଶ୍ୱର
କଳାକାର ମାନେ ଚିତ୍ରଶିଳ୍ପୀ ମାନେ ଝୋଟି ଶିଳ୍ପୀ ମାନେ ଏବଂ ସୁନ୍ଦର ଭାବେ ବାଲେଶ୍ୱରକୁ ପ୍ଲାଷ୍ଟିକ ଦୂର କରିବା ସହିତ ଚାନ୍ଦିପୁରକୁ ଗୋଟେ ସୁନ୍ଦର କରିବା ପାଇଁ ଆଭିମୁଖ୍ୟ ନେଇ ଯେଉଁ ଆୟୋଜନ କରିଛନ୍ତି ତାକୁ ଆମେ ସଫଳ କରିବା ପାଇଁ ଆମେ ସମସ୍ତେ ଲାଗିଛୁ। ଏଇଟା ହେଉଛି ଗୋଟେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ପର୍ଯ୍ୟଟନ ସ୍ଥଳ, ଆମ ଓଡ଼ିଶା ନୁହେଁ ଭାରତ ପାଇଁ ଗୋଟେ ଗୋଟେ ମାଇଲଖୁଣ୍ଟ ରଖେ। ତ ଏହାର ଦାୟିତ୍ୱ ଆମମାନଙ୍କର ଚିତ୍ରଶିଳ୍ପୀମାନଙ୍କର ରହିଛି ବୋଲି ସମସ୍ତେ ଗୋଟେ ଆଗ୍ରହର ସହିତ କରୁଛନ୍ତି ଯେ ଆମ ଚାନ୍ଦିପୁରକୁ ଆମେ ସୁନ୍ଦର କରିବୁ, ଆମ ଚାନ୍ଦିପୁରରୁ ଆମେ ପ୍ଲାଷ୍ଟିକ ନିଶ୍ଚୟ ହଟେଇବୁ। ଆମେ ଚାନ୍ଦିପୁରରେ କିଛି ସ୍ୱଚ୍ଛତାକୁ ନେଇକି ଆମେ କିଛି କାର୍ଯ୍ୟକ୍ରମ କରୁଛି। ସ୍ୱଚ୍ଛତା ଆମର ଏଠି ଚାନ୍ଦିପୁରରେ ସବୁ ଟୁରିଷ୍ଟ ମାନେ ଆସୁଛନ୍ତି, ଆସିକି ବୁଲୁଛନ୍ତି, ବୁଲିବା ସହିତ ବହୁତ ଅପରିଷ୍କାର କରିକି ଯାଉଛନ୍ତି। ତ ଆମର ଟୁରିଷ୍ଟମାନଙ୍କୁ ଗୋଟେ ସନ୍ଦେଶ, ମେସେଜ ଗୋଟେ ଦେଉଛୁ, କିଛି ଆର୍ଟ ତରଫରୁ ଦେଉଛୁ, କିଛି କ୍ରାଫ୍ଟରେ ଦେଉଛୁ, କିଛି ଝୋଟି ତରଫରୁ ଦେଉଛୁ ଆମେ। ତ ୱାର୍ଲଡ଼ରେ ଆମେ ପେଣ୍ଟିଂ ଯେଉଁ କରୁଛୁ, ପେଣ୍ଟିଂରେ ଆମେ କିଛି ସ୍ୱଚ୍ଛତାକୁ ନେଇକି ଟିକେ ମେସେଜ ଦେଉଛି। ଯାତ୍ରା ଜଗତର ପ୍ରସିଦ୍ଧ ଖଳନାୟକ ଦୈତାରୀ ପଣ୍ଡା ଦ୍ୱିତୀୟ ସ୍ତ୍ରୀ ଏବଂ ପୁତ୍ରକୁ ଅସ୍ୱୀକାର କରିବା ନେଇ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ଅଭିଯୋଗ ଘଟଣା। ଥାନାରୁ ଅଭିଯୋଗ ଉଠାଇବା ପାଇଁ ଧମକ, ସୁରକ୍ଷା ଦାବିରେ ଥାନାରେ ଆଉ ଏକ ଏତଲା ଦେଲେ ଦୈତାରୀଙ୍କ ଦ୍ୱିତୀୟ ପତ୍ନୀ ଲତା। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଷ୍ଟାଫ୍ ନର୍ସ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ, ପୁନଃ ଯାଞ୍ଚ ସହ ମେରିଟ୍ ଲିଷ୍ଟ ପ୍ରକାଶ ପାଇଁ ଦାବି। ବାଲେଶ୍ୱର ଜିଲ୍ଲା ସୌର ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ଏବଂ ଡାକ୍ତରଙ୍କ ବଦଳିକୁ ନେଇ ତେଜୁଛି ଅସନ୍ତୋଷ। ଡାକ୍ତରଙ୍କ ନିଯୁକ୍ତି ଦାବିରେ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀଙ୍କୁ ଅଟକ ରଖି ଧାରଣାରେ ବସିଲେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗରଡ଼ି ଅଞ୍ଚଳରେ ଗଛରେ ଠାକୁରଙ୍କ ପ୍ରତିକୃତି, ଠାକୁର ଦେଖିବା ସହ ପୂଜାର୍ଚ୍ଚନାରେ ମଜୁଛନ୍ତି ସ୍ଥାନୀୟ ଲୋକେ।